ସ୍କ୍ରିନ୍ରେ ଦେଖିପାରୁଥିବ ଗୋଟେ ଫଟୋ ଅଛି, କ'ଣ ପାୱାର ସେଭିଂ ଗାଇଡ଼୍ଟାକୁ ଲେଖାହେଇଛି। ଏଇଟା 5ଟା ଷ୍ଟାର୍, ଏଇଟା ଗୋଟେ 3 ଷ୍ଟାର୍, 3 ଷ୍ଟାର୍, 5ଟା ଷ୍ଟାର୍ ଅଛି, କିନ୍ତୁ 3ଟା ପର୍ଯ୍ୟନ୍ତ ଦେଖ ରେଡ୍ କଲର୍ ଆସିଛି, ମାନେ ଏଇଟା 3 ଷ୍ଟାର୍। ତ ଯେତେବେଳେ ବି ଆମେ ଯାହା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ମାର୍କେଟକୁ ଯାଉଛନ୍ତି, ସବୁବେଳେ ଏଇଭଳିଆ ଲୋଗୋ ତୁମେ ଦେଖିଥିବ। ତୋର ଆର କ'ଣ ଦେଖିବ, ଏଇ 5 ଷ୍ଟାର୍ ବାଲା ଥିବ ଗୋଟେ ଫ୍ରିଜ୍, ତୁମେ ଯଦି 20,000 ଟଙ୍କା ଥିବ ଦେଖିବ ସେମ୍ ଫ୍ରିଜ୍, ଯଦି 3 ଷ୍ଟାର୍ ହେଇଥିବ ତା ରେଟ୍ ଆହୁରି କମିଯାଇଥିବ, 5,000 ଟଙ୍କା କମ୍ ଥିବ। ଏଇ ଡିଫରେଣ୍ଟ କ'ଣ ପାଇଁ ଆସେ, ଆମେ କେଉଁ ଷ୍ଟାର୍ ବାଲା କିଣିଲେ ବେଟର୍, ଟେକ୍ନିକାଲି କ'ଣ ପାଇଁ ସେଇଟା ବେଟର୍, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ମନେକର ଆମର ରାମବାବୁ ବୋଲି ଜଣେ ଲୋକ, ସେ 2ଟି AC କିଣିଲେ, ଗୋଟେ ହେଲା ତ ମନେକର ଏଇ 5 ଷ୍ଟାର୍ ବାଲା, ଆଉ ଗୋଟେ ହେଲା 3 ଷ୍ଟାର୍ ବାଲା। ତା'ମାନେ ନର୍ମାଲି ଆମେ ନର୍ମାଲ ଲୋକ ଜଣେ ବୁଝିବା ପାଇଁ ମୁଁ ଆଗେ କହିଦେଉଛି, ତ ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ମାସକୁ ଆସୁଛି, ଜାଣିଥିବ ଆମ ଘରେ ଗୋଟେ ଏନର୍ଜି ମିଟର ଲାଗିଛି, ଆମର ଜଣେ ଇଲେକ୍ଟ୍ରିସିଆନ୍ ଆସୁଛନ୍ତି, ସେଠି ବିଲ୍ କେତେ ବିଲ୍ ଆସିଲା, ଆମକୁ କ'ଣ କରୁଛନ୍ତି ଗୋଟେ ବିଲ୍ ଦେଇଯାଉଛନ୍ତି, ଆମେ ପେଡ଼୍ କରୁଛନ୍ତି। ତ ଦେଖିବ 5 ଷ୍ଟାର୍ର ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ, ସେଇ ଜାଗାରେ 3 ଷ୍ଟାର୍ର ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସିବ। ତା'ମାନେ କ'ଣ ହେଲା, ଇଏ ଇଫିସିଏନ୍ସି, ଇଫିସିଏନ୍ସି ଅଧିକା କେଉଁଟାରେ, ଏଇ 5 ଷ୍ଟାର୍ର ଇଫିସିଏନ୍ସି ଅଧିକା, କିନ୍ତୁ 3 ଷ୍ଟାର୍ କମ୍, ଆମର ଇଲେକ୍ଟ୍ରିକ୍ ବିଲ୍ ଇଲେକ୍ଟ୍ରିକ୍ ବିଲ୍ ଅଧିକା ନେବ, ଇଏ କ'ଣ ନେବ, ଇଏ କମ୍ରେ ହେଇଯିବ। ଡିଫରେଣ୍ଟ ଅଧିକା ନୁହେଁ, ଯଦି ତୁମେ ଗୋଟେ ଏସି, ଗୋଟେ ଏସି ଆଣିକି ଦିନକୁ 8-9 ଘଣ୍ଟା ଚଲେଇଲ, ତାହେଲେ ଯଦି ମାସକୁ 5 ଷ୍ଟାର୍ର ଇଲେକ୍ଟ୍ରିକ୍ ବିଲ୍ 300-400 ଆସିବ କି 500 ଆସେ, ସେଇ ଜାଗାରେ 3 ଷ୍ଟାର୍ର ଆଉ 200-300 ଟଙ୍କା ଅଧିକା ଆସିବ, ଏତିକି ଡିଫରେଣ୍ଟ ଆସେ। ତ ତା'ପରେ ମନରେ ଡାଉଟ୍ ଆସୁଥିବ, ଏଇ ଯେଉଁ ଷ୍ଟାର୍, ଏଇ ଯେଉଁ 5 ଷ୍ଟାର୍ ହେଲା, ପାୱାର ସେଭିଂ ଗାଇଡ଼୍ ହେଲା, ଆକୁ କିଏ ଦିଏ, ଆକୁ ଆମେ ଧର ସାମସଙ୍ଗର ଗୋଟେ ଫ୍ରିଜ୍ କିଣିଲେ ସେ ସାମସଙ୍ଗ କମ୍ପାନୀ ଦେବ, କି LG ଗୋଟେ AC କିଣିଲେ LG କମ୍ପାନୀ ଦେବ, ବା କିଏ ଦିଏ ଷ୍ଟାର୍, କିଏ ଦିଏ? ଯଦି କମ୍ପାନୀ ଦେଉଥାନ୍ତା, କମ୍ପାନୀ 3 ଷ୍ଟାର୍ 5 ଷ୍ଟାର୍ କାହିଁ କରନ୍ତା, ସବୁଗୁଡ଼ା ତ 5 ଷ୍ଟାର୍ କରିଦିଅନ୍ତା ନା, କମ୍ପାନୀ ଦିଏନି। ଦେଖ ତଳେ ଗୋଟେ ଲୋଗୋ ଅଛି, BEE ଏନର୍ଜି ଇଜ୍ ଲାଇଫ୍, BEE ଦେଖିହେଲା ନା, ତଳେ ଗୋଟେ ଅଛି ଦେଖ, ଏଇଟା ବ୍ୟୁରୋ ଅଫ୍ ଏନର୍ଜି ଇଫିସିଏନ୍ସି ବୋଲି ଏକ ସଂସ୍ଥା ଅଛି, ସିଏ ସବୁ ପ୍ରଡ଼କ୍ଟ ଉପରେ କ'ଣ କରେ, ତାକୁ ଷ୍ଟାର୍ ମାର୍କ ଦିଏ, କେଉଁ ଷ୍ଟାର୍ କେତେ। ଦେଖ ଧର ଆମର 2ଟା ସାମସଙ୍ଗ କମ୍ପାନୀର ଆମେ 2ଟି AC ଆଣିଲେ, ଗୋଟେ ହେଲା 5 ଷ୍ଟାର୍ ଆଉ ଗୋଟେ ହେଲା 3 ଷ୍ଟାର୍। ମନେକର ଯଦି 5 ଷ୍ଟାର୍ର ଦାମ ସେଇଠି ହୁଏ 50,000 ଟଙ୍କା, ସେଇ ଜାଗାରେ 3 ଷ୍ଟାର୍ର ଦାମ କେତେ ହେଇଥିବ, ଆଉ 5-7,000 ଟଙ୍କା କମ୍ ହେଇଥିବ, ସେ 42-43 ହେଇଥିବ, ତାହେଲେ 3 ଷ୍ଟାର୍ର ରେଟ୍ କମ୍। ମନେ ରଖ ମାର୍କେଟରୁ ପ୍ରାଇସ୍ କମ୍, ଆମେ ପ୍ରାଇସ୍ କମ୍ ବୋଲି 3 ଷ୍ଟାର୍ ବାଲାଟା କିଣି ଆଣିବା, ଟା ନୁହେଁ, ଆମେ ଦେଖିବା ସେୟାର 5 ଷ୍ଟାର୍ 3 ଷ୍ଟାର୍ 2ଟାଙ୍କେ ଦେଖିବା, ଆମ ରେଟ୍ ବରଂ ଅଧିକା ଆସୁ, ହେଲେ ଆମର କ'ଣ ହେଉଛି, ଏନର୍ଜି ସେଭ୍ ହେଉଛି। ଆମେ ଜାଣିଛ ଆମର ଯେତିକି ଇଲେକ୍ଟ୍ରିକ୍ ବିଦ୍ୟୁତ ଶକ୍ତି ଆସୁଛି, ଅଧିକାଂଶ ଆସୁଛି ଥର୍ମାଲ୍ ପାୱାର ପ୍ଲାଣ୍ଟରୁ, ଯେଉଁଠି କୋଇଲା ଜଳାଯାଉଛି, କୋଇଲା କି ସପନ୍ତି ଗୋଟେ ସରନ୍ତି, ଛୁଆଳୁ ବହିରୁ ପଡ଼ିକି ଆସିଛ, କୋଇଲା ଆମର ସରିବ, ତ ଆମେ କ'ଣ ହେଉଛି, ଆମେ କୋଇଲା ଜଳିବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ଆଉ କୋଇଲା ବି ଦିନେ ଦିନେ ସରିଯିବ, ଆମର କିଛି ବେନିଫିଟ୍ ହେବ କି? ସେଥିପାଇଁ ଆମେ ଯେତିକି ଜିନିଷ କିଣିବା ବେନିଫିଟ୍ ବାଲା କିଣିବା, ଯେମିତି 5 ଷ୍ଟାର୍ ହେଲା, କ'ଣ ହେଲା, ଅଳ୍ପ ବିଦ୍ୟୁତ ଶକ୍ତି ନେବ, ତାହେଲେ ଯେଉଁ ଜାଗାରେ ଆମ ବାୟୁ ପ୍ରଦୂଷଣ କିଛି ପରିମାଣ କମିଯିବ, ତାହେଲେ ଆମେ 5 ଷ୍ଟାର୍ କାହିଁକି ନ ଆଣିବା, ବରଂ ରେଟ୍ ଅଧିକା ଆସୁ, ଆମେ 5 ଷ୍ଟାର୍ ଆଣିବା ଭଲ 3 ଷ୍ଟାର୍ ଅପେକ୍ଷା। ତା'ପରେ ଆଉ ଗୋଟେ ମେନ୍ ଜିନିଷ ମନେ ରଖ, ଯଦି ଆଜିକା ଡେଟ୍ରେ କୌଣସି ଏକ ମନେକର ଗୋଟେ ଫ୍ରିଜ୍ 5 ଷ୍ଟାର୍ ଅଛି, ଗୋଟେ ସାମସଙ୍ଗ କମ୍ପାନୀର ସେଇ ଗୋଟେ ପର୍ଟିକୁଲାର ମଡ଼େଲରେ 5 ଷ୍ଟାର୍ ବିଶିଷ୍ଟ ଗୋଟେ ଫ୍ରିଜ୍ ଅଛି, ସେଇଟା ଯଦି 4 ବର୍ଷ ପରେ ଆମେ କିଣିବା, ସେଇ 5 ଷ୍ଟାର୍ଟା 5 ଷ୍ଟାର୍ ନଥିବ, 5 ଷ୍ଟାର୍ ସେଟାବେଳେ ଚେଞ୍ଜ ହୁଏ, ତାହେଲେ ସେଇ ଯେଉଁ BEE ଯେଉଁ ସଂସ୍ଥା ରହିଲା ସେ ସବୁବେଳେ ଚେଞ୍ଜ କରେ, କାହିଁକି ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ଟେକ୍ନୋଲୋଜି କାର୍ଯ୍ୟ ହେଉଛି, ତୁମେ ଯେଉଁଟା ଇଲେ 5 ଷ୍ଟାର୍ ଅଛି, ନୂଆ ଟେକ୍ନୋଲୋଜି ପଳେଇଲା, ତାହେଲେ ଇଏ 5 ଷ୍ଟାର୍ ରହିବ କି ନା, ଇଏ ଓଲ୍ଡ ହେଇଗଲା, ଆର ଷ୍ଟାର୍ କମିଯିବ। ଯଦି ଆଜି ଆମେ କିଣୁଛନ୍ତି 5 ଷ୍ଟାର୍ ବାଲା, 4 ବର୍ଷ ପରେ କିଣିବା ସେମ୍ ମଡ଼େଲର ସେମ୍ କମ୍ପାନୀ ଜିନିଷଟା 5 ଷ୍ଟାର୍ ନଥିବ, ତାହେଲେ 5 ଷ୍ଟାର୍ ନୂଆ ଟେକ୍ନୋଲୋଜି କିଛି ପଶିଯାଇଥିବ, ତାହେଲେ ରେଟିଂ ବି ସବୁବେଳେ ଚେଞ୍ଜ ହେଇ ଚାଲୁଛି। ତା'ମାନେ ନୁହେଁ ଯେ ଆମେ କିଣିଥିବା 5 ଷ୍ଟାର୍ 10 ବର୍ଷ ପରେ ବି ଏଇଟା 5 ଷ୍ଟାର୍ ଥିବ ନା, ତାହେଲେ ଏବେ ଯଦି ଆମର ଏଇ 5 ଷ୍ଟାର୍ କେତେ, ତ ମନେକର ମାସକୁ 6 ଟଙ୍କାରେ ଇଲେକ୍ଟ୍ରିକ୍ ବିଲ୍ କନ୍ଜ୍ୟୁମ୍ କରୁଛି, ନୂଆ ଟେକ୍ନୋଲୋଜି ଆସିଲା, ଇଫିସିଏନ୍ସି ଅଧିକା ହେଲା, ବିଦ୍ୟୁତ ଶକ୍ତି କମ୍ ନେବ, ତାହେଲେ ସିଏ କ'ଣ କରିବ, 6 ଟଙ୍କାରୁ 400 ଟଙ୍କା ହେଇଯିବ, ତାହେଲେ ସିଏ କେତେବେଳେ କ'ଣ ହେଇଯିବ, ସିଏ 5 ଷ୍ଟାର୍ ହେଇଯିବ, ଇଏ ଷ୍ଟାର୍ କମିଯିବ,
ତାହେଲେ ଯେତେବେଳେ ବି ତୁମେ ଯେକୌଣସି ଇଲେକ୍ଟ୍ରିକାଲ ସରଞ୍ଜାମ କିଣ ତାକୁ 5 ଷ୍ଟାର ବିଶିଷ୍ଟ କିଣ। ତା ଅପେକ୍ଷା ଆମ ପରିବେଶ ବି ପ୍ରଦୂଷଣରୁ ରକ୍ଷା ପାଇଯିବ, ଆମେ ବି ଯେଉଁ ଜିନିଷଟା କିଣିଥିବା କ'ଣ କରିବା, ଇଲେକ୍ଟ୍ରି ବିଲ୍ କମ୍ କନଜ୍ୟୁମ୍ କରିବ। ଆଡ଼ିସନାଲ୍ ଆଉ ଗୋଟେ ଜିନିଷ ବି କହୁଛି, ଆମେ ଯେଉଁ ଏସି ସବୁ ଘରେ ଲଗାଉଛନ୍ତି ତ ବେଳେବେଳେ ଡାଉଟ୍ ଆସେ ଆମ ରୁମ୍ରେ କେତେ ଟନ୍ର ଏସି ଲଗାଇବା। ମନେ ରଖିଥିବ ଯଦି 100 ସ୍କୋୟାର ଫୁଟ୍ର ଏରିଆ ହେଲା, 100 ସ୍କୋୟାର ଫୁଟ୍ ଏରିଆ ପାଇଁ ଆମେ ଗୋଟେ ଏସି ଲଗାଇଛନ୍ତି, ତାହେଲେ 1 ଟନ୍ର ଏସି ଲଗାଇବା। ଯଦି ସେଇଭଳିଆ ଯଦି 200 ସ୍କୋୟାର ଫୁଟ୍ର ଗୋଟେ ଜାଗା ହେଲା, ତାହେଲେ ଆମେ ସେଇ ରୁମ୍ରେ କ'ଣ କରିବା, 200 ସ୍କୋୟାର ଫୁଟ୍ର ରୁମ୍ ଅଛି, ତାହେଲେ ସେଇ ରୁମ୍ରେ 2 ଟନ୍ର ଗୋଟେ ଏସି ଲଗାଇବା।